ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମ କୁକୁଡ଼ାର ଆଜି 32 ଦିନ ହେଇଗଲାଣି। ଫାଇନାଲି କୁକୁଡ଼ାର ଆମର ଦେଖନ୍ତୁ ଦାନା ପାଣି ସବୁ ଦେଇ ସାରିଲୁଣି। ବଡ଼ ବଡ଼ ସବୁ ହେଇଗଲେଣି କୁକୁଡ଼ା, ସବୁ ବଡ଼ ବଡ଼ ହେଇଗଲେଣି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛନ୍ତି ସେମାନେ। ଆଉ 5-6 ଦିନ ପରେ କୁକୁଡ଼ା ସବୁ ଲିଫ୍ଟିଂ ହେଇଯିବେ, ସବୁ ବଡ଼ ବଡ଼ ହେଇଗଲେଣି। ଆଜି ବଡ଼ି ୱେଟ୍ ଆମର ହେଇଥିଲା ସବୁ 250 ପାଖାପାଖି ହେଇଗଲେଣି। ମାନେ ଖାଇକି ସବୁ ଶୋଇଲେଣି ଆଜି। କେତେ ବଡ଼ ବଡ଼ ହେଲେଣି ଦେଖନ୍ତୁ, କେତେ ବଡ଼ ବଡ଼ ପୁରା ହେଇଗଲେଣି। ସେ ଖାଇବା ମାଫର ପୁରା ହେଇଗଲେଣି। ଆଜି 32 ଦିନ ହେଇଗଲାଣି। ଆଉ 7 ଦିନ ଭିତରେ ଇଏ ଲିଫ୍ଟିଂ ହେଇଯିବ, ମାନେ ଖାଲି ହେଇଯିବ ଆଉ କମ୍ପାନୀ ସବୁ ଆସିକି ନେଇଯିବ। କୁକୁଡ଼ା ଚାଷର 32 ଦିନ। କେତେ ବଡ଼ ବଡ଼ ଦେଖନ୍ତୁ ହେଇଛନ୍ତି, କେତେ ବଡ଼ ବଡ଼ ହେଇଗଲେଣି, ସବୁ ବଡ଼ ବଡ଼ ହେଇଗଲେଣି। ମାନେ କେତେ ସୁନ୍ଦର ପାଣି ପିଉଛନ୍ତି ଦେଖନ୍ତୁ। ଆଜି ଫାଇନାଲି ସକାଳୁ ସକାଳୁ କାମ ସରିଲାଣି। କୁକୁଡ଼ାମାନେ ଖାଇକି ସବୁ ଶୋଇଲେଣି, ଖାଇକି ସବୁ ଶୋଇପଡ଼ିଲେଣି। ଗୋଟେ ଗୋଟେ ଖାଉଛନ୍ତି ଆଉ। 32-33 ଦିନରେ ଭୁସି ଟିକେ ଟାଣ ହେଇଯିବ, ବସି ଯାଉଛି, ଟିକେ କଷ୍ଟ ହେଉଛି ଚଲେଇବା ପାଇଁ। ଦେଖନ୍ତୁ ସବୁ ବଡ଼ ବଡ଼ ହେଇଗଲେଣି। ଯେଉଁମାନେ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଭଲ ଲାଭ ବି ଭଲ। 30-32 ଦିନରେ ଫାଇନାଲି ବଡ଼ ବଡ଼ ହେଇଯାଉଛନ୍ତି, 38 ଦିନରେ ଲିଫ୍ଟିଂ ହେଇଯାଉଛି, ଲାଭ ମଧ୍ୟ ଭଲ ରହୁଛି। ଯେଉଁ ମା' ମାନେ ହେଉ କି ଯେଉଁ ଭାଇମାନେ କରିବା ପାଇଁ ଚାହୁଁଛନ୍ତି ନିହାତି କରନ୍ତୁ। ଭେଟନାରୀ ଅଫିସ୍ ମାଧ୍ୟମରେ ସବୁ ସୁବିଧା ରହିଛି। ବଡ଼ ଆକାରରେ ନହେଲେ ବି ଛୋଟ ଆକାରରେ କରନ୍ତୁ। ଗୋଟେ ମାସ ଭିତରେ କଲେ ଇନକମ୍ ମଧ୍ୟ ଭଲ ହେଉଛି। 30ରୁ 38 ଦିନ ଭିତରେ ଲିଫ୍ଟିଂ ହେଇଯାଉଛି। ଆମର ଫାଇନାଲି ଆଉ 7-8 ଦିନ ଭିତରେ ପଇସା ଆସିଯିବ। ଏ ତ ଗାଡ଼ି ନେଲେ ପଇସା ହେବ ଆଉ କ'ଣ। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ସବୁ କୁକୁଡ଼ା ହେଇଗଲେଣି। ଯିଏ କରିବା ପାଇଁ ଚାହୁଁଛନ୍ତି କୁକୁଡ଼ା ଚାଷ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯାହାଦ୍ୱାରା କି ମୁଁ କୁକୁଡ଼ା ଚାଷ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିପାରିବି। ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ।